ନମସ୍କାର। ଆଜି ତାରିଖ ହେଉଛି 7 ଜୁନ୍ 2021। ଆଜିର ନ୍ୟୁଜ୍ ପେପର ଡିସ୍କସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ନ୍ୟୁଜ୍ ପେପର, ଆଜି ଦେଖିବା କ'ଣ ଅଛି ଆଜିର ନ୍ୟୁଜ୍ ପେପରରେ। ସର୍ବପ୍ରଥମେ କହି ରଖୁଛି ଯେ ଖବରକାଗଜ ବା ନ୍ୟୁଜ୍ ପେପର ସମ୍ପୂର୍ଣ୍ଣ ନ ପଢ଼ି କେବଳ ଶିକ୍ଷା ସମ୍ବନ୍ଧୀୟ ଜ୍ଞାନର ଆଲୋଚନା କରିବା ଆମର ମୂଳ ଲକ୍ଷ୍ୟ। ଏହି ଚ୍ୟାନେଲରେ କେବଳ ବିଦ୍ୟାର୍ଥୀ ଓ ଶିକ୍ଷକମାନଙ୍କ ପାଇଁ ଉପଯୁକ୍ତ ଖବର ଆଲୋଚନା କରାଯାଏ। ଆଜିର ଡିସ୍କସନ୍ରେ ଚାରୋଟି ପ୍ରମୁଖ ନ୍ୟୁଜ୍ ହେଉଛି ଶିମିଳିପାଳ ଜୈବମଣ୍ଡଳ, ପରଫର୍ମାନ୍ସ ଗ୍ରେଡ଼ିଂ ଇଣ୍ଡେକ୍ସ, ରିୱାର୍ଡ଼ ଯୋଜନା ଓ କୋଇଲା କରିଡୋର। ଶିମିଳିପାଳ ଜୈବମଣ୍ଡଳ ବିଷୟରେ ପ୍ରଥମ ନ୍ୟୁଜ୍ ଆମର ଯାହା ଜାଣିବା ପୂର୍ବରୁ ପ୍ରଥମେ କହି ରଖୁଛି, ଶିମିଳିପାଳର ନାଁ ଶିମୁଳୁ ଗଛ ବା ଶିମିଳି ଗଛରୁ ଏହାର ନାମର ଉତ୍ପତ୍ତି। ଏହା ପ୍ରଥମେ ଏକ ଟାଇଗର ରିଜର୍ଭ ହିସାବରେ 1956 ମସିହାରେ ଓ ପରେ ଏହାକୁ ପ୍ରୋଜେକ୍ଟ ଟାଇଗର ଅଣ୍ଡରରେ 1973 ମସିହାରେ ଅଣାଯାଇଥିଲା। ଏହା ପ୍ରଥମେ ବାୟୋସ୍ଫିୟର ରିଜର୍ଭ ବା ଜୈବମଣ୍ଡଳ ହିସାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଜୁନ୍ 1994 ମସିହାରେ ଏହାକୁ ନାମକରଣ କରାଯାଇଥିଲା। ଏହା UNESCO world network of biosphere ରିଜର୍ଭରେ 2009 ମସିହା ଠାରୁ ଅଛି। ଏହାର ଲୋକେସନ୍ ଆମ ଓଡ଼ିଶାର ଉତ୍ତର ଭାଗରେ ଥିବା ମୟୂରଭଞ୍ଜ ଜିଲ୍ଲାରେ। ଏବେ ଦେଖିବା ନ୍ୟୁଜ୍ ପେପରରେ କ'ଣ ଲେଖା ହେଇଛି। କୋରୋନା ପାଇଁ ଶିମିଳିପାଳ ଜୈବମଣ୍ଡଳ ବିପଦମୁଖୀ, ତାଲା ବନ୍ଦରେ କାମ ମିଳୁନି, ଚାଲିଛି ଅବାଧ ଗଛକଟା ଓ ଜନ୍ତୁ ଶିକାର। କୋରୋନା କାଳରେ ମଣିଷ ପରି ଶିମିଳିପାଳ ଜୈବମଣ୍ଡଳର ଜୀବଜନ୍ତୁଙ୍କ ଜୀବନ ମଧ୍ୟ ବିପଦାପନ୍ନ। 2 ମାସ ପୂର୍ବରୁ ଏଠାରେ ଜଙ୍ଗଲରେ ନିଆଁ ଲାଗିଥିଲା। ଲକଡାଉନର ଶିକାର ହୋଇ ବର୍ତ୍ତମାନ ଏଠାକାର ଅଧିବାସୀମାନେ କାମ ହରାଇ ଗଛ କାଟିବାକୁ ବସିଛନ୍ତି। ଏହି ବିଷୟରେ ଏହି ନ୍ୟୁଜ୍ଟିରେ ଲେଖାଯାଇଅଛି। ଦ୍ୱିତୀୟ ନ୍ୟୁଜ୍ଟିରେ ରହିଛି ପରଫର୍ମାନ୍ସ ଗ୍ରେଡ଼ିଂ ଇଣ୍ଡେକ୍ସ ବା କାର୍ଯ୍ୟ ସମ୍ପାଦନ ମାନ୍ୟତା ସୂଚୀ, ପିଜିଆଇ, 2019 ଓ 20ର ରିପୋର୍ଟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ମଞ୍ଜୁରୀ କ୍ରମେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଲାଗି କାର୍ଯ୍ୟ ସମ୍ପାଦନ ମାନ୍ୟତା ସୂଚୀ 2019-20 ଜାରି କରାଯାଇଅଛି। କେନ୍ଦ୍ର ସରକାର ବିଦ୍ୟାଳୟ କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ ଆଣିବାର ଲକ୍ଷ୍ୟ ନେଇ 70ଟା ମାନଦଣ୍ଡର ଏକ ସେଟ୍ ସହିତ ପ୍ରଦର୍ଶନ ମାନ୍ୟତା ସୂଚ୍ୟକ ବା ପିଜିଆଇ ଇଣ୍ଡେକ୍ସ ପ୍ରାରମ୍ଭ କରିଛନ୍ତି। ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକ ଲାଗି ପିଜିଆଇ ପ୍ରଥମ ଥର 2019ରେ 2017-18 ବର୍ଷର ପ୍ରଦର୍ଶନକୁ ଆଧାର କରି ପ୍ରକାଶିତ ହୋଇଥିଲା। ଏହି ରିପୋର୍ଟରେ ଲେଖାଯାଇଅଛି, ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶାର 20% ସୁଧାର ହୋଇଅଛି ବୋଲି। ଆଜିର 3 ନମ୍ବର ଖବରଟି ହେଉଛି ଜଳଛାୟା ଅଞ୍ଚଳର ସମନ୍ୱିତ ବିକାଶ ପାଇଁ ଆରମ୍ଭ ହେବ ରିୱାର୍ଡ଼ ଯୋଜନା। କୋରାପୁଟ, ନୟାଗଡ଼, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ନବରଙ୍ଗପୁର ଓ ସୁନ୍ଦରଗଡ଼ ଆଦି ସାତଟି ଜିଲ୍ଲାରେ 700 କ୍ଷୁଦ୍ର ଜଳଛାୟା ପ୍ରକଳ୍ପ ଅନ୍ତର୍ଭୁକ୍ତ 5.27 ଲକ୍ଷ ହେକ୍ଟର ଭୂସମ୍ପତ୍ତି ଓ ପ୍ରାକୃତିକ ସାଧନକୁ ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପରେ ସାମିଲ କରାଯିବ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ଆଭାସୀ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଅଛି। ନୂତନ ଜ୍ଞାନକୌଶଳ ପ୍ରୟୋଗ ଓ ପରିପୂର୍ଣ୍ଣତା ଭିତ୍ତିରେ ସମସ୍ତ ଭୂସମ୍ପତ୍ତି ଓ ପ୍ରାକୃତିକ ସାଧନର ବିନିଯୋଗ କରି କୃଷକଙ୍କ ଆୟ ବୃଦ୍ଧି ନିଶ୍ଚିତ କରିବା ଉପରେ ଶ୍ରୀ ମହାପାତ୍ର ଗୁରୁତ୍ୱ ଦେଇଛନ୍ତି। ପରୀକ୍ଷାମୂଳକ ଭାବେ ପାଞ୍ଚଟି ଜିଲ୍ଲାରେ ଏହି ପ୍ରକଳ୍ପ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ସମ୍ପ୍ରସାରିତ ପ୍ରକ୍ରିୟାରେ ଆଉ ଦୁଇଟି ଜିଲ୍ଲା ଏଥିରେ ଅନ୍ତର୍ଭୁକ୍ତ ହେବେ। ଆଜିର ଶେଷ ନ୍ୟୁଜ୍, ଏଥିରେ ଲେଖାଯାଇଛି କୋଇଲା କରିଡୋର ବିଷୟରେ। କୋଇଲା କରିଡୋର କାହାକୁ କୁହାଯାଏ, ଏହା ଜାଣିବା ନିଶ୍ଚିନ୍ତ ଆବଶ୍ୟକ। ଆମେ ସାଧାରଣତଃ ଝାରସୁଗୁଡ଼ା ଜିଲ୍ଲା ଯାହାକୁ କୋଇଲା କରିଡୋର ବୋଲି କହୁ। ଏହି ଖବରଟିରେ ଲେଖାଯାଇଛି ଯେ 65.26 କୋଟିରେ ନିର୍ମାଣ ହେବ ଚାରି ଥାକିଆ ରାସ୍ତା, କିନ୍ତୁ ଭୂ ଅଧିଗ୍ରହଣ ପ୍ରତିବନ୍ଧକ ସାଜିଛି। ଏ ବିଷୟରେ ଅଧିକ ଜାଣିବା ପାଇଁ ଏହି ନ୍ୟୁଜ୍ଟିକୁ ପଜ୍ କରି ଆପଣ ଦେଖିପାରିବେ। ଧନ୍ୟବାଦ। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଓ ନଲେଜ୍ ଗ୍ରହଣ କରିବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।